ସେଦିନ ମୁଁ ଭାବୁଥାଏ କୃଷ୍ଣ କେମିତି, ହୁଏତ ନୀଳ ତମାଳ ପରି କିମ୍ବା ନୀଳ ମେଘ ପରି ତାଙ୍କ ଦେହର ବର୍ଣ୍ଣ, ହୁଏତ ନୀଳ କଇଁ ପରି ନିର୍ମଳ ଆଉ କୋମଳ ତାଙ୍କର ଚକ୍ଷୁ, ହୁଏତ ମୟୂର ଚନ୍ଦ୍ରିକାର ଉଜ୍ଜ୍ୱଳ ନୀଳ ରଙ୍ଗ ପରି ତାଙ୍କ କେଶର ରଙ୍ଗ, ଆଉ ଅଗସ୍ତି ଫୁଲ ପରି ବଙ୍କିମ ସୁନ୍ଦର ତାଙ୍କ ଅଧର। ସଖୀ କହୁଥାଏ, କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତୁମେ ସେଥିରେ ସନ୍ଧ୍ୟାକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସିର ଜଳ, ତୁମେ ସେ ବୁକୁରେ ନୀଳ ଇନ୍ଦିବର। କୃଷ୍ଣ ଯଦି ହୁଅନ୍ତି ସବୁଜ ଶ୍ୟାମଳ ପୃଥିବୀ, ତୁମେ ପୃଥିବୀ ବୁକୁରେ ତରଙ୍ଗିତ ନୀଳ ଶୈଳ ଶ୍ରେଣୀ। କୃଷ୍ଣ ଯଦି ହୁଅନ୍ତି ଶାନ୍ତ ସୁନୀଳ ବିଶାଳ ସମୁଦ୍ର, ତୁମେ ସେ ବୁକୁର କୋମଳ ଶୈବାଳିନୀ। ଠିକ୍ ସେତିକିବେଳେ କୃଷ୍ଣ ତମାଳ ଲତା କୁଞ୍ଜ ତଳେ ନୀଳ ଆକାଶ ଅସ୍ତ ସୂର୍ଯ୍ୟର ରଙ୍ଗରେ ରଞ୍ଜିତ ହେଇ ମୋ ପାଦର ନାଲି ଅଳତାରେ ପ୍ରତିଫଳିତ ହେଲା ବେଳେ, ସନ୍ଧ୍ୟା ଆକାଶରେ ନୀଳ ମେଘ କେଇ ଖଣ୍ଡ ଜହ୍ନର ପଥ ଅବରୋଧ କରି କଇଁ ସଙ୍ଗେ କୌତୁକ ରଚିଲା ବେଳେ, ହେନା ଫୁଲର ବାସ୍ନାରେ ମୁଁ ମହକି ଉଠିଲି। ଝଲକାଏ ପବନରେ ଉତ୍ତଳା ହେଇ କୃଷ୍ଣ ତମାଳ ଫୁଲ କେତୋଟି ମୋ ଉପରେ ଝରିଗଲେ। ସେଇ ପବନରେ ମୋ କବିତା ଖାତାରୁ ଝରି ପଡ଼ିଲା ମୟୂର ଚନ୍ଦ୍ରିକାଟିଏ। ମୁଁ ଉଡ଼ିଗଲି ଅବଚେତନ ରାଇଜକୁ। ଯୁଆଡ଼େ ଚାହୁଁଥାଏ ଖାଲି ନୀଳ ନୀଳ କୃଷ୍ଣ ନୀଳ। ସାରା ବିଶ୍ୱ କୃଷ୍ଣମୟ ମଧୁମୟ ପ୍ରେମମୟ କୃଷ୍ଣମୟ ବିଶ୍ୱମୟ କୃଷ୍ଣ, କୃଷ୍ଣମୟ ବିଶ୍ୱ, ବିଶ୍ୱମୟ କୃଷ୍ଣ।